ଫ୍ରେଣ୍ଡସ୍ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସୋଭାସ ଲାଇଫ କି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ବି ସମସ୍ତେ ଭଲ ହେଇଥିବେ। ଆଉ ଆଜି ହେଉଛି ସଂକ୍ରାନ୍ତି ଦିନ, ହେଉଛି ବୁଧବାର। ଆଉ କାଲି ତ ଉପାସ ଥିଲା, ମଙ୍ଗଳବାର। ଆପଣମାନେ ସମସ୍ତେ କରିଥିବେ, ଇ ମଙ୍ଗଳବାରଟା ସଭିଏ କରସନ୍, ଯେନ୍ଟାକି ମଝି ପାଲିଟା। ଆଉ ତାପରେ ମାଘର ଯିବାର ଲାଗି ବି ତିଆରି ହେଇଯିବାନ ଆପଣମାନଙ୍କର। ଦଶହରା ମାସ ଆସିଲେ କି ତ ଅଟୋମେଟିକ୍ ସମକ୍ରର ମନ ଗୋଟେ ବହୁତ ଖୁସି ଥିସି ଯେ ମାଘରକେ ଯିମୁ। ବରଫ ଜାକିର ତ ହେନ୍ତି ଧ୍ୟାନ ନାଇଁ ଦେଇ ହୁଏ କି କେବେ ଯିମୁ, ହେନ୍ତା କିଛି ଫିକ୍ସ ନାଇଁ ଥାଏ। ଆଉ ଦଶହରା ମାସେ ଗୋଟେ ନା ଅଲଗା ଥିସି, ମଜା ସବୁ ଆସିଥିବେ। ଆଉ ଫେର୍ ଯିମା ସେନ୍କେ, ସମକ୍ରର ସାଙ୍ଗେ ଭେଟ ପଡ଼୍ମା। ସେ ଆଗର ଦିନ ମନରେ ପଡ଼ିଯାଏସି କି କେନ୍ତା ଜିଉଥିଲା, ଇହାଦେ ଲାଇଫ କେତେ ବିଜି ହେଇଗଲାନ, କାହାରିର ସାଙ୍ଗେ ଭେଟ ପଡ଼୍ବାର ଲାଗି, କାହାରି ସାଙ୍ଗେ କଥା ହେବାର ଲାଗି ବି ନା ଟାଇମ୍ ନାଇଁ ମିଲ୍ବାର୍ କି କିଛି ନାଇଁ। ଆଉ ସେଦିନ ମାନେ ନା ଫେର୍ ଯିବାର୍ ଲାଗି ମିଲିଯାଏସି ସେ ଦଶହରା ମାସେ। ଆଉ କାଁ କର୍ମା, ଆମେ ତ ନାଇଁ ଯାଉଁ ଦଶହରା ମାସେ। ଆଉ ଦଶହରା ମାସେ କେଁ ହେଲେ ଯେ ନାଇଁ ଯାଉଁ, ଆପଣମାନଙ୍କୁ ମୁଇଁ ବତାମି ନେକ୍ସଟ। ହେଇଗଲାନ 4-5 ବରଷ ଦଶହରା ମାସେ ନାଇଁ ଯାଇ ହେବାର। ଆଉ ଯେତେ ଲେଞ୍ଜରା ବଡ଼ତେଲ ଯିବାନା, ଆଗର ଲୋକମାନେ କହନ୍ କି ଆସିଥ ଇହାଦେ ଛୁଆମାନେ ଛୋଟ ଛୋଟ ଅଛନ୍ ବେଲ୍କେ, ଆଉ ଫିର୍ କି ଜାନେ ତୁମର ଲେଞ୍ଜରା ବଢ଼ିଲେ ଆଉ ଆସି ହେବା କି ନାଇଁ ଯେ ବୋଲନ୍। ଯେ ମୋତେ ନା ବହୁତ ଅଡ଼ ଲାଗେ ସେଟା, କେନ୍ତା ମାନେ ଏନ୍ତା କହୁଛନ୍, ଆଉ କାଁ ହେଲେ ଯେ ମାଘର ଆସିବି ନା ହୁଏ, ହେନ୍ତା ବି ଗୋଟେ ହେସି ଏନ୍ତା ଲାଗେ ମୋତେ। କିନ୍ତୁ ଇହାଦେ ଲାଗୁଛି ଯେ ହଁ ନାଇଁ, ଯେ ସେମାନେ ମାନେ ତାଙ୍କର ଯେନ୍ ଦିନ ବିତିଛି ସେଟାକେ ହିଁ କହୁଛନ୍ ଇମାନେ। ଆଉ ଇହାଦେ ହିଁ ଫିଲ୍ କରିହେସି କି ସେମାନଙ୍କର ଦିହେ ଯେନ୍ଟା ପଡ଼ିଛେ ନା, ସେମାନେ ସେଥିର୍ଲାଗି କହନ୍ ଆଉ ଏ ଦିନ୍କେ ଏନ୍ଜୟ କରିଥାଉ ବୋଲି ଆଗର ବୁଢ଼ୀମାନେ କହନ୍। ହଁ ଆସିଥରେ ଇହାଦେ, ଆଉ ପଛେ କେନ ତୁମେ ଆସିପାରିବ ଯେ ଲେଞ୍ଜରା ହେଲେ ଇହାଦେ ରହିଥା ଦିନା ଦଉ ବେଲେ ବି ନା ମୋତେ କେନ୍ତା ଲାଗେ ଗୋଟେ, କାଁ ହେଲେ ମୁଇଁ ମୋ ମାଗରକେ ଆସି ନା ପାର୍ମି, ହେନ୍ତା ଗୋଟେ ହେସି ଏନ୍ତା ଲାଗେ। ଦେଖ୍ମା କେତେ ବେଜର ବେଜର ହେଇଗଲିନ ବୋଲି କହୁଥିବେ ଆପଣମାନେ, ଫେର୍ କାଣା କାଣା କାମ ଅଛେ ଦେଖ୍ମା। ମୁଇଁ ତ ଗଧାପଧା ସବୁ ସାରି ନେଲିନ, ଆଉ ଆଜି ସଂକ୍ରାନ୍ତି ଆ ବେଲ୍କେ ତ ଫେର୍ କାଣା କାଣା କରାହେବା, ଫେର୍ ହେନ୍ତା କିଛି ଡିସାଇଡ଼ ନୁହେଁ କରେ, କାଣା କର୍ମି ଫେର୍ ଦେଖାମି ଆପଣମାନଙ୍କୁ। କାଣା ଦେଖୁଛୁ, କାଣା ଇଆଡ଼େ ଦେଖ, ଇଆଡ଼େ ଦେଖ, କାଣା ଦେଖୁଛୁ, ତାତର ଦେଖୁଛୁ, ମୋବାଇଲ ପାଇଗଲେ, ମୋବାଇଲ କାଁ ବୋଲୁଛି ରେ ବାବୁ, ହେନ୍ତା ବୋଲୁଛି, ଶିବା ଶିବା ବୋଲୁଛି, କାଁ ବୋଲୁଛି, ଶବ ବୋଲୁଛି କି ଶିବା ବୋଲୁଛି, କାଁ ବୋଲୁଛି, ଏଇ ଏ କଦିନ କାଁ ବୋଲୁଛି କହ, କାଁ ବୋଲୁଛି କହ, ରନ୍ଧାବଢ଼ା ତ ସରିଲାନ ଗାଈ। ଆଉ ସକାଳୁ ଅର୍ଡ଼ର ଦେଇକିରି ଗଲେ କି ଭାତ ଡାଲ ତରକାରୀ ଆମିର ରାନ୍ଧିବ ବୋଲି, ଆଉ ଇହାଦେ ଦେଖୁନ୍ ଫୋନ୍ ଆସିଛି ଯେ ମୁଇଁ ଘରେ ନାଇଁ ଗଲା ବୋଲି, ରନ୍ଧାବଢ଼ା ସବୁ କରିସାରିନେଲି, ଆଉ ମୁଁ ଗ୍ୟାପ୍ ଯାଇକିରି ବସ୍ମି ବୋଲି ବୋଲି ଇହାଦେ ଫୋନ୍ କରିଛନ୍ ଯେ ମୁଇଁ ଘରେ ନାଇଁ ଖାଏ ବୋଲି, ଏନ୍ତା ରକମ ପର୍ସନ୍ ଆମର ଘରେ। ଆପଣ ନାଇଁ କହନ ଯେନ୍ ରାଗ ଲାଗିଯିବି, ମୁଁ ଆଜି ଖିଚଡ଼ି ଆଉ ଖଟା କର୍ମି ବୋଲୁଥିଲି, ଆଉ ବେଶୀ ରନ୍ଧାବଢ଼ା ନାଇଁ କରେ ନା, ଖିଚଡ଼ି କଟା କରିନେମା ଖାଇନେମା ବେଲି ବେଲ୍କେ ନାଇଁ ବେଲେ, ଆଉ ତାଙ୍କର ଲାଗି ଏଇଟା ସବୁ ରନ୍ଧାବଢ଼ା କରିଛେ, ଆଉ ସେହି ନାଇଁ ଆଣିଲି ଭୋଗ ଲଗେଇନେମା ଫେର୍ ଆମେ ଖାଇମା। ଆଜି ତ ସଂକ୍ରାନ୍ତି, ଅରୁଆ ଭାତ ଡାଲ ଆଉ ତରକାରୀ ଆଉ ଆମିଲ ହେଇଛେ, ପନିପରିବା ଯାହା ଥିଲା ସବୁ ମିକ୍ସ କରିକି ତରକାରୀ କରି ନେଇଛେ। ଦଶହରା ମାସେ ଯିବେ ଆଜି ଦେଖୁନ୍ ତାର ତିଆରି ଏଇଟା କଲାନ, ଆଉ ସେ କାଣା କାଣା ଆଣିଛେ ତାର ଲାଗି।
ଆଉ ଦଶହରା ମାସରେ ତ ସେ ଏକଲା ଗାଁ ଯିବା ବୋଲି ଲାଗୁଛି ଏଥର। କାଲି ନହେଲେ ପରଦିନ ସେ ଯିବା ମାମୁଁ ଘରକେ ନାଇଁ ଯାଏ, ତାର ମା ବଡ଼ ମା ଘରକେ ଯିବା ବରପାଲି ମୋ ନାନୀ ଘରକେ ଯେନ୍ଟା। ଆଉ ଏଇଟା ଦେଖୁନ୍ ସେ ରବର କ୍ଲଚର, ତିନି ଦିନ କି ଚାରି ଦିନ ରହିବା ସେଥିର୍ ଲାଗି କେତେ ତିଆରି ତାର। ଆଉ ତାର ସାମାନ ମାନେ ଏଇଟା ସବୁ ଆଣିଛି, କଲର୍ ଅଲଗା ହେଇଛି। ସେଟା ଟିକେ ସେ ଏନ୍ତା କଲର୍ ଥିଲା ନା, ଚଲେଇଛି ମୁଇଁ। ସେ ଡ୍ରେସ୍ ଆସିଲା କେ ବୋଲୁଥିଲି ଆଇଟା, ଆପଣମାନଙ୍କୁ ମୁଁ ଆଗରୁ କହିଥିଲି କି ଆମେ ଦଶହରା ମାସେ ନାଇଁ ଯାଉ ବୋଲି। ଆଉ ନିନି ଏଇଟା ଏକଲା ଯାଇଛି, ତାର ବଡ଼ମା ଘରକେ ଯାଇଛି ବରପାଲି, ଆଉ ଆମେ ନାଇଁ ଯାଉ। କାଁ ହେଲା ଯେ କି ଦେଖନ୍, ଦୁର୍ଗା ପୂଜାରେ ମଣ୍ଡପ ପୂଜା କରିବେ, ଆଉ ମୁଇଁ ଯଦି ପଲେଇଯିମି ବେଲେ ନା ତାଙ୍କର ଖାନା ପିନା ସବୁ ପୁରା ଅସୁବିଧା ହେଇଯାଏସି, କେତେବେଳେ ଘରକେ ଆଇବି କାଣା, ସେଥିର୍ଲାଗି ଦୁର୍ଗା ପୂଜାକେ ନାଇଁ ଯାଏ। ସେ ସବୁଥର କହିସନ୍ କି ଦୁର୍ଗା ପୂଜା ସରିଲେ ଯିବ ଆଉ ଇହାଦେ ନାଇଁ ଯାଅ ବୋଲି, ବେଲ୍କି ଦୁର୍ଗା ପୂଜା ସରିଲେ ତ ତାପରେ ସ୍କୁଲ କଲେଜ ତାପରେ ଖୁଲିଯିବା, ସେଥିର୍ଲାଗି ଆମେ ଦଶହରା ମାସେ ଯାଇ ନା ପାରୁ। ଚାର ପାଞ୍ଚ ବରଷ ହେଇଗଲାନ ନା ଆମେ ଯାଇ ନା ପାରୁ। ଆଇଟା ଦେଖନ୍ ମୋର ବାର୍ଥଡେର ଭିଡ଼ିଓ, ଆଉ ବାର୍ଥଡେ ବେଲ୍କି ନା ମୋର ଦେହ ବହୁତ ଖରାପ ଥିଲା, ଦେଖିକିରି ଜାଣିପାରୁଥିବେ ଆପଣମାନେ, ମୋତେ ବିଲକୁଲ ବି ଭଲ ନା ଲାଗୁଥି। ସେଥିର୍ଲାଗି ନା ମୁଇଁ କିଛି ବି ନା କରି ଯେନ୍ତା ଥିଲି ସେନ୍ତା, ଛୁଆମାନେ କିଏ ଘାଣିଥିଲେ ବେଲ୍କେ କେକ୍ କଟିଂ କରିନେଇଥିଲି, ଆଉ ସେମିତି ସରିଗଲା। ଦେଖୁନ୍ ଗାଇଛି, ମୁଇଁ ମୋର ବାର୍ଥଡେରେ କାଣା ଗିଫ୍ଟ ମିଳିଥିଲା ଯେ ମିଷ୍ଟର୍ର ଆଡ଼ୁ, ମୁଇଁ ଆପଣମାନଙ୍କୁ ଦେଖାନି। ମୋତେ ବାର୍ଥଡେ ସେଲିବ୍ରେସନ୍ ନା କରେ, ହେନ୍ତା ସେଲିବ୍ରେଟ କିଛି ନା କରେ, କିନ୍ତୁ ଛୁଆମାନେ କହିସନ୍ ନା ସେଲିବ୍ରେଟ କର୍ମା ବୋଲି। ଏଥର ହେଥିଲି ଛୁଆମାନେ କେକ୍କୁ କାଁ ଆଣିକିରି ସେଲିବ୍ରେଟ କରିବୁ ବୋଲି ପ୍ଲାନ୍ ଥିଲା, କିନ୍ତୁ ମୋର ଦେହ ଖରାପ ଲାଗିନା, ତାଙ୍କର ମଜା ବି ପୁରା ଖରାପ ହେଇଗଲା। ଆଉ ଏଥର ପହଲା ଯେନ୍ଟାକି ମିଷ୍ଟର୍ ମୋତେ ଗିଫ୍ଟ କରିଛନ୍, ଆପଣମାନଙ୍କୁ ଲାଗ୍ବା ଯେ ଇଟା କାଣା ଗିଫ୍ଟ ଆଜି ଦେଖଉଛନ୍ ଏମିତି ବୋଲି, କିନ୍ତୁ ଇଟା ମୋର ଲାଗି ବହୁତ ବଡ଼ ଜିନିଷଟିଏ। କାରଣ କାଣା ଜିନିଛନ୍, ଆର୍ ଅଠର ବରଷ ମୋର ବିହା ଭିତରେ ମୋତେ ମାନେ ସରପ୍ରାଇଜ୍ ଗିଫ୍ଟ ହିସାବରେ ମୋତେ କିଛି ନାଇଁ ଦେଇ, ମୋର ସବୁ ଜରୁରତ ପୁରା କରିଛନ୍। ମୋତେ ଯେନ୍ଟା ଦରକାର ଜାଣା ଦରକାର ଯେତେବେଳେ ବି ମୋତେ ସବୁ ଘିନି ନେବି, ଯେନ୍ଟା ବି ମୁଇଁ କହିମି, କିନ୍ତୁ ତାକର ହିସାବରେ ମାନେ ଆଜି ଚାଲ ଘିନ୍ମା ବୋଲମି ଘିନି ନେବେ, ହେନ୍ତା କିଛି ନାଇଁନ। ତାଙ୍କର ଯେତ୍କି ବି ତାଙ୍କର ମାନେ ପଇସା ପତର ହିସାବରେ ତାଙ୍କର ଯେତ୍କି ବି କମାନୀ ହିସାବରେ ସେ ମୋତେ ସବୁ ବି କରିଛନ୍, କିନ୍ତୁ ଇଥର ଏଇଟା ମୁଇଁ ଏନ୍ତା ଦିନେ ମଜାକ ମଜାକରେ କହିନେଇଥିଲି, ତୁମେ ହେଡ଼ଫୋନ୍ ଲଗାଉଛ ମୁଲେ ତୁମେ ହେଡ଼ଫୋନ୍ ନା ଘିନ୍ ନେବାର ବୋଲି ଏନ୍ତା କହିନେଇଥିଲି, ବୋଲିକି ଏଇଟା ସେ ମୋତେ ସେ ନା କହିବି କି ନାଇଁ ମୁଇଁ ଘିନ୍ ନେମି କି କାଣା, ଏନ୍ତା ମୋତେ କିଛି ବି ନା କହି ଆମର ବାର୍ଥଡେ ଦିନ ଏଇଟା ମୋତେ ଧରିକିରି ଆସିଲି ଦେମି ବୋଲି, କିନ୍ତୁ ସେତେବେଳେ ମୋର ହାଲତ ଦେଖି ନେଇକିରି ନା ସେ ମୋତେ ଦେଇବି ନାହିଁ କି କିଛି କହିବି ନାହିଁ, ଆଉ ପରେ ମୋତେ କହିଲେ କି ଏଇଟା ମୁଇଁ ଗିଫ୍ଟ ଆଣିନେଇଥିଲି ବୋଲି। ଆଉ ମୋତେ ତ ବହୁତ ଖୁସି ଲାଗିଲା, ଆଉ ଗିଫ୍ଟର ନା ପଇସା ଦେଖା ନାଇଁ ଯେ ସେ ଖୁସି ଦେଖାଯାଏସି, ଆଉ ସେ କାଣା ସେ ଖୁସି ମୁଇଁ ଆପଣମାନଙ୍କୁ ତ ହେନ୍ତା ମାନେ ବତେଇ ନା ହୁଏ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା କି ମୋର ଲାଗି ସରପ୍ରାଇଜ୍ ବାଗି ମୋର ବାର୍ଥଡେ ଦିନ କିଛି ବି ମୋତେ ଦେଲେ
ମାନେ ଚୁଡ଼ି ହଉ ଟିକିଲି ହଉ କି ଶାଢ଼ୀ ଖଣେ ହଉ ଏନ୍ତା କିଛି ବି ଜିନିଷ୍ଟେ ନା ଗିଫ୍ଟ କଲେ ବହୁତ ହି ଖୁସି ଲାଗ୍ସି ଆଉ ଏଥର ବାର୍ଥଡେ ମୋତେ ବହୁତ ହି ଖୁସି ଲାଗ୍ଲା କିଛି ନାଇଁ ହୁଏ ଆପଣମାନଙ୍କୁ ଲାଗ୍ବା ଯେ କାଣା କରିଛି ଯେ ଏନ୍ତା ଖୁସି ହେଉଛି ବୋଲି କିନ୍ତୁ ମୋତେ ଏଥର ବହୁତ ଖୁସି ଲାଗ୍ଲା ଆଉ ନିଜର ଜୀବନରେ ନା କି ହେନା ସ୍ପେଶାଲ ଫିଲ୍ କରାଲେ ବହୁତ ଖୁସି ଲାଗ୍ସି ଆଉ ମୁଇଁ ତ ବହୁତ ଲକି ଆମେ ଜାଣିଛେ ମୋର ଦୁଇ ଛୁଆ ମୋର ଲାଗି ଭଗବାନର ଆଶୀର୍ବାଦ ଏ ଯେ ମୁଇଁ ହେନ୍ତା ଦୁଇଟା ଛୁଆ ପାଇଛେ ମୁଇଁ ହେତିର ଲାଇକ୍ ନୁହେଁ ସେତାନ ବି ମୋତେ ବାତକା ଦେଇଛି ବେଗ ଲାଗ୍ସି ମହାପ୍ରଭୁ ମୋତେ ଆଉ ଆଉ ଆପଣମାନଙ୍କୁ କାଣା କହିମି ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ଲା ପ୍ଲିଜ୍ ଲାଇକ୍ ସେୟାର ଆଉ ନୂଆ ଯଦି ଅଛନ୍ କି ମୋର ଚ୍ୟାନେଲରେ ବେଟା ସବସ୍କ୍ରାଇବ୍ କରିବି ଆଉ ବହୁତ ବହୁତ ଧନ୍ୟବାଦ ଆଉ କେନ୍ କେନ୍ ମୋର ଭିଡ଼ିଓ ଦେଖୁଛନ୍ ମୋତେ କମେଣ୍ଟରେ ବତାବି ଯେ ମୋର ଭିଡ଼ିଓ କେତେ କେତେ ଦୂର ଯାଉଛି ମୁଇଁ ଜାଣିପାରିବି କେନ୍ କେନ୍ ଭିଡ଼ିଓ ଦେଖ କେନ୍ କେନ୍ ଗାଁ ନୁ ଦେଖୁଛନ୍ ଯେ ମୋତେ କମେଣ୍ଟରେ ବତାବି।